ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆମେ ଆଜି ଆପଣଙ୍କ ପାଇଁ ବହୁତ ସହଜ ବଶୀକରଣ ନେଇକି ଆସିଛୁ, ଆଉ ସେ ବଶୀକରଣ ସହିତ ଆପଣ ରାତାରାତି ଧନୀ ହେଇପାରିବେ ଏହି ଉପାୟରେ। ଆପଣଙ୍କୁ ଗୋଟେ ଜିନିଷ କୁହାଯିବ, ସେଇଥିରେ ବଶୀକରଣ ହେବ, ଆପଣ ଯାହାକୁ ଚାହିଁବେ ହାତରେ ରଖିପାରିବେ। ପ୍ଲସ୍ ଆପଣ ରାତାରାତି, ମାନେ କହିବାକୁ ବସିଲେ ରାତାରାତି ଯେମିତି ଭାଗ୍ୟ ବଦଳେ, ଏଇ ବସାକୁ ଯଦି ଆପଣ ପାଇଯାଉଛନ୍ତି, ତା ଦେହରେ ବଶୀକରଣ କରିପାରିବେ। ଆଉ ଆପଣଙ୍କ ତା ଦେହରୁ ଗୋଟେ ଜିନିଷ ଅଛି, ସେଥିରେ ରଖିଲେ ଆପଣ ରାତାରାତି ଧନୀ ମଧ୍ୟ ହେଇପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ବା ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରୁ ବଶୀକରଣ ତାବିଜ ନେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଆମର ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓକୁ। ସର୍ବପ୍ରଥମେ କ'ଣ କରିବେ ନା, ମଙ୍ଗଳବାର ହେଉ କିମ୍ବା ଶନିବାର ଦିନ, ମନେ ରଖନ୍ତୁ, ମଙ୍ଗଳବାର କିମ୍ବା ଶନିବାର, ଏଇ ଦୁଇଟି ବାର ହେଉଛି ଏଇଟାକୁ ଲାଭ କରିବାର ଦିନ। ତ ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣଙ୍କୁ ଏକ ବାଇ ଚଢ଼େଇ ବସା ଦେଖିବାର ଅଛି। ଯେଉଁ ବାଇ ଚଢ଼େଇ ବସା, ବାଇ ଚଢ଼େଇ ବସା ପାଖକୁ ଯିବାର ଅଛି। ତା ବସାରୁ, ତାର ଯେଉଁ ବସା ଥାଏ ଦେଖିବେ, ଯେଉଁଥିରେ ଚଢ଼େଇ ନଥିବେ, ବୁଝିଲେ କି, ଚଢ଼େଇ ଯେଉଁଥିରେ ଉଡ଼ି ଯାଇଥିବେ, ସେ ବସାକୁ ଆପଣଙ୍କୁ ଆଣିବାକୁ ହେବ। ବସାରୁ ଆଣି ସାରିଲା ପରେ ସେ ଦେଖିବେ, ସେ ବସାରେ ଗୋଟିଏ ମାତ୍ର ବଡ଼ କାଠି ଥିବ, ଗୋଟିଏ ମାତ୍ର ବଡ଼ କାଠି ଥିବ। ସେ ବଡ଼ କାଠିଟିକୁ ଆପଣଙ୍କୁ ଆମନ୍ତ୍ରଣ କରି ଆଣିବାକୁ ହେବ କିମ୍ବା ନିମନ୍ତ୍ରଣ କରି ଆଣିବାକୁ ହେବ। ତ ନିମନ୍ତ୍ରଣ କେମିତି କରିବେ? ତ ବସାଟିକୁ ଗଛରୁ କାଢ଼ିଦେବେ, କାଢ଼ି ଦେଇକି ତଳେ ଥୋଇଦେବେ, ଯେଉଁଠୁ କାଢ଼ିବେ ସେଠି ତଳେ ଥୋଇଦେବେ ସେଠି। ତାପରେ କ'ଣ କରିବେ? ଟିକେ କିଛି ହଳଦୀ ଦେବେ, ଫାଷ୍ଟ ହଳଦୀ ନେବେ, ସେ ବସାରେ ହଳଦୀ ଲଗାଇବେ। ହଳଦୀ ପରେ ଆପଣଙ୍କୁ ସିନ୍ଦୁର ଲଗାଇବାକୁ ପଡ଼ିବ। ସିନ୍ଦୁର ଲଗାଇ ସାରିଲା ପରେ ଆପଣଙ୍କୁ ଦୁଇଟି ସେଠି ଧୂପ ଦେବାର ହେବ। ଧୂପ ଦେଇ ସାରିଲା ପରେ ଆପଣଙ୍କୁ ସେ ବସାକୁ ମୁଣ୍ଡିଆ ମାରିବାକୁ ପଡ଼ିବ। ସେଠି କହିବାକୁ ପଡ଼ିବ ମନରେ ଆପଣଙ୍କର ହାତ ଯୋଡ଼ି ସେଠି ଯେ ମୁଁ ଯେଉଁଥିପାଇଁ ନେଉଛି ମୋର କାମ ସକ୍ସେସ୍ ହେଉ। ଏତିକି କରି ମୁଣ୍ଡିଆ ମାରି ଆପଣଙ୍କ ଘରକୁ ତାକୁ ନେଇ ଆସିବେ। ନେଇ ଆସିଲା ପରେ ଲାଜକୁଳିର ଦେଖିବେ, ଯେଉଁଠି ଲାଜକୁଳି ଗଛ ଥିବ, ସେ ଲାଜକୁଳି ଗଛରୁ ଗୋଟେ ଫୁଲ ଆପଣଙ୍କୁ ଆଣିବାର ଅଛି, ବୁଝିଲେ କି? ଏଇ ଯେଉଁ ଫୁଲ ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି, ଲାଜକୁଳି ଫୁଲ, ଫୁଲ ଆପଣଙ୍କୁ ଆଣିବାର ଅଛି। ଆଣି ସାରିଲା ପରେ ଗୋଟେ ଭୋଜପତ୍ର ନେବେ। ଭୋଜପତ୍ରରେ ଏହି ବଶୀକରଣ ମନ୍ତ୍ରଟି ଗୋଟେ ଭୋଜପତ୍ରରେ ଲେଖିଦେବେ। ସେ ଭୋଜପତ୍ରରେ ଲେଖିବେ କେଉଁଥିରେ ନା ନାଲି ସିନ୍ଦୁରରେ ଲେଖିବେ, ବୁଝିଲେ? ନାଲି ସିନ୍ଦୁରରେ କିଛି ଘିଅ ମିଶାଇ ଦେବେ। ଘିଅ ମିଶାଇ ସାରି ଲେଖିବେ। ଲେଖି ସାରିଲା ପରେ ସେ ଯେଉଁ ବାଇ ଚଢ଼େଇ ବସାରେ ଗୋଟେ ବଡ଼ କାଠିଟା ଥିବ, ତାକୁ ନେଇ ଆସିବେ। ଆଉ ଯେଉଁ ଆପଣ ନେଇଥିବେ କ'ଣ ନା ଯେଉଁ ଲାଜକୁଳିର ଫୁଲ, ଏଇଥିରେ ରଖି ଟୋଟାଲ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ ଆପଣ ତାକୁ ଗୋଟେ ନାଲି ଯେଉଁ ହାତରେ ବାନ୍ଧନ୍ତି ରକ୍ଷାବନ୍ଧନ, ତାକୁ ବାନ୍ଧିକି ଗୋଟେ ତାବିଜ ଟାଇପ୍ର କରିଦେବେ। କରିଦେଇ ସାରିଲା ପରେ ଆପଣ ତାକୁ 21 ଦିନ ପୂଜା କରିବେ। ପୂଜା କରିସାରିଲା ପରେ ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ବଦଳିବ। ଆଉ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ସେଇ ଡେଉଁରିଆଟା ପିନ୍ଧି ତା ଆଗକୁ ଯିବେ, ଆପଣ ଯାହା କହିବେ ସେ ସେୟା ହିଁ କରିବ। ଆଉ ଆପଣଙ୍କର ଭାଗ୍ୟ ବହୁତ ଜଲ୍ଦି ଚେଞ୍ଜ ହେଇଯିବ। ଆପଣ ଭାବିନଥିବେ ଏମିତି ଭାଗରେ ଚେଞ୍ଜ ହେବ ଆପଣଙ୍କ ଭାଗ୍ୟ।